ଫ୍ରେଣ୍ଡ, ଆଜି ଦେଖନ୍ତୁ, ପତିଘର ଆସିଛି ଚିକେନ୍। ଚିକେନ୍ ଏଠି ଧୁଆ ଧୁଇ ହେଇକି, ଭଲ ଭାବରେ ଲୁଣ, ହଳଦୀ, ତେଲ ଗୋଳା ହେଇକି ରହିଯାଇଛି। ଆଉ ଏଠି ସବୁ ଅଦା, ରସୁଣ, ପିଆଜ ପେଷ୍ଟ ହେଇକି, ଟମାଟୋ କଟା ହେଇକି, ଗୁଣ୍ଡ ମସଲା ସବୁ ଦିଆ ହେଇଯାଇକି, ମସଲା ସବୁ ରେଡ଼ି ହେଉଛି, କଷା ହେଉଛି। ତାପରେ ଚିକେନ୍ ପଡ଼ିବ। ଚିକେନ୍ ପଡ଼ିକି କଷା ହେଇଯିବ। ତାପରେ ଦିଆ ହେଇଯିବ ପାଣି, ହେଇଯିବ ଚିକେନ୍ ତରକାରୀ ରେଡ଼ି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କାହାର ଖାଇବାକୁ ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ରୋଷେଇଆ ଦେଖନ୍ତୁ, ରୋଷେଇଆ ବାବୁ ଦେଖନ୍ତୁ, ଲିପୁ ବାବୁ ଆମର ଆଜି ଚିକେନ୍ କରୁଛନ୍ତି। ଆଉ ସେ ପୁଣି କଡ଼େଇରେ କରୁଛନ୍ତି, କାହିଁକିନା ଆମର ରୋଷେଇ ଘରକୁ ଚିକେନ୍, ଅଣ୍ଡା, ମାଛ, କିଛି ବି ଆଇଁଷ ଜିନିଷ ଯାଏନି। ଅଲଗା ଗ୍ୟାସ୍ରେ ହୁଏ ବୋଲି ଆମର ଏଠି ଅଲଗା ରୋଷେଇ ହେଉଛି। ଚିକେନ୍ ବାବୁ, ଲିପୁ ବାବୁ ଆମର ଆଜି ରୋଷେଇରେ ବ୍ୟସ୍ତ ରହିଯାଇଛନ୍ତି। ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ଚିକେନ୍ ପୁରା ମସଲାରେ ପଡ଼ିକି କଷା କଷି ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ପାଣି ଦିଆଯିବ। ରେଡ଼ି ହେଇଗଲା ଚିକେନ୍ ତରକାରୀ। ଗରମା ଗରମ ଚିକେନ୍ ତରକାରୀ ଆଉ ଭାତ। ପତିଘର ଆଜି ହେଲା ଖାଇବା ଲଞ୍ଚ, ଚିକେନ୍ ତରକାରୀ, ଭାତ। ଆମର ଉଷୁନା ଭାତକୁ ଗରମ ଗରମ ଚିକେନ୍ ତରକାରୀ। ବସି ପଡ଼ିଲେ ଏଠି ଆମର ଲିପୁ ବାବୁ, ଏଠି ଆମର ପୁତ୍ରମଣି ଆଉ ଝିଅ। ରେଡ଼ି ଖାଇବା, ରେଡ଼ି ଆଜିର ଲଞ୍ଚ।